ନିଜକୁ ନେଇ ଯଦି କେତେବେଳେ ଗର୍ବ କରିବାର ସୌଭାଗ୍ୟଟା ଆମକୁ ମିଳେ ତେବେ ସର୍ବପ୍ରଥମେ ଆମେ ନିଜକୁ ଭାରତ ମାତାର ସନ୍ତାନ ଆଉ ଭାରତୀୟ ବୋଲି ଗର୍ବ କରିବା ଉଚିତ। ଆଜ୍ଞା ଆମେ ସେଇ ଭାରତୀୟ ଯୋଉଠିକି ବିନା ଯୁଦ୍ଧରେ ଅହିଂସା ନୀତିକୁ ଆପଣେଇ ଆମର ପୂଜ୍ୟ ବାପୁଜୀ ଇଂରେଜ ମାନଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରିଦେଇଥିଲେ। ଆମେ ସେଇ ଭାରତୀୟ ଯୋଉଠି ବିଶ୍ୱ ମହାମାରୀ କରୋନା ସାରା ଦେଶରେ ହାହାକାରର ତାଣ୍ଡବ ରଚିଥିଲା ବେଳେ ଆମ ଭାରତ ସାରା ବିଶ୍ୱକୁ ସାହାଯ୍ୟର ହାତ ବଢ଼େଇ ସାରା ବିଶ୍ୱରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ଆମେ ସେଇ ଭାରତୀୟ ଯାହାର ପ୍ରତିଟି ରକ୍ତବିନ୍ଦୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଆମ ପୂର୍ବପୁରୁଷମାନଙ୍କର ଏବେ ବି ଆମ ଦେହରେ ପ୍ରବାହିତ ହେଉଛି। ଆମେ ସେଇ ଭାରତୀୟ ଯୋଉଠିକି ବୀର ଯବାନ ମାନେ ନିଜ ଜୀବନକୁ ବାଜି ଲଗେଇ ଆମର ସୁରକ୍ଷା ପାଇଁ ସୀମାରେ ଲଢ଼େଇ କରି ନିଜର ଜୀବନ ଦେଇ ଅମର ହେଇଯାଆନ୍ତି। ଆମେ ସେଇ ଭାରତୀୟ ଯୋଉଠି ଗୋଟେ ମା ତା ନିଜ ଯବାନ ପୁଅ ଘରକୁ ଆଉ ଥରେ ଫେରିବ କି ନାହିଁ ନ ଜାଣି ମଧ୍ୟ ତାକୁ ବନ୍ଦାପନା କରି ଯୁଦ୍ଧ କ୍ଷେତ୍ରକୁ ପଠେଇ ଦେଇଥାଏ। ସେଇଭଳି ଗୋଟେ ସ୍ୱତନ୍ତ୍ର ଆଉ ଅଖଣ୍ଡ ଭାରତ ବର୍ଷରେ ମୁଁ ଜନ୍ମଗ୍ରହଣ